যমনকিরা পঞ্চায়েত উচ্চ বিদ্যালয়ের বার্ষিক উৎসব শিক্ষার মূলমন্ত্র হচ্ছে একাগ্রতা ও দৃঢ়তা যমনকিরা ব্লক সদর মহকুমা সরকারি পঞ্চায়েত হাইস্কুল বার্ষিকী উৎসব আজ অনুষ্ঠিত হয়ে যাই আলুমিনি কমিটির সভাপতি আদিপ্রসাদ মাহকুল অধ্যক্ষতার অনুষ্ঠিত উক্ত বৈঠকরে মুখ্য অতিথিভাবে রাজ্য সরকার পূর্বতন মন্ত্রী তথা ভটলি বিধায়ক সুশান্ত সিং যোগদে ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଏକାଗ୍ରତା ଓ ଦୃଢ଼ତା ବଳରେ ମଣିଷର ଉଚ୍ଚ ଅଭିଳାଷା ପୂରଣ ହୋଇପାରିବ ଅସଫଳ ହେଲେ ହିଁ ସଫଳତାର ସ୍ୱାଦ ମିଳିପାରିବ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଭାରତରେ ସଫଳତା ପାଇଥିବା ଅନେକ ମହାପୁରୁଷଙ୍କ ସ୍ମୃତିଚାରଣ କରି ଉଦାହରଣ ଦେଇ କହିଥିଲେ ସେହିପରି ମୁଖ୍ୟବକ୍ତା ଭାବେ କୁଚିଣ୍ଡା ଏସ୍ଡି ପିଓ ରାଜକିଶୋର ମିଶ୍ର ଯୋଗଦେଇ ଶିକ୍ଷା ସଂସ୍କାର ଆଚରଣ ଏବଂ ବ୍ୟବହାର ଆଦି ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ରଖିଥିଲେ ଏଥିସହ ନୂତନ ପଦ୍ଧତି ଅନୁସାରେ ଆଗାମୀ ଦିନର ପାଠ୍ୟକ୍ରମକୁ ପ୍ରତିଯୋଗିତାମୂଳକ ଭାବେ ପ୍ରସ୍ତୁତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସେହି ଢଙ୍ଗରେ ତିଆରି କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପୂର୍ବକ ବାବା ମୁକ୍ତେଶ୍ୱର ଏବଂ ମା' ସମଲେଶ୍ୱରୀଙ୍କ ଫଟୋ ଚିତ୍ରରେ ଦୀପ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ଅତିଶ୍ରୁତି ସାହୁ ଏବଂ ପୁରାତନ ଛାତ୍ର ନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ସମାନୀୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୋଦିନୀ ନାୟକ ଏବଂ ଜୋନ୍ ଏକ ସଭ୍ୟା ସୁଜାତା ଖୁଣ୍ଟିଆ ଯୋଗଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ବଟ ବୃକ୍ଷ ଭଳି ଅଟଳ ରହିବା ଉଚିତ ଯେଉଁ କାମ କରି ଖୁସି ଅନୁଭବ କରିବା ସେହି କାମ କରିବା ପିତାମାତାଙ୍କ ସେବା କରିବା ସହ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିବା ହେଉଛି ଛାତ୍ରଛାତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ ଜୀବନର ଉଦ୍ଦେଶ୍ୟ କ'ଣ ଠିକରେ ବୁଝି ଆଗକୁ ଅଗ୍ରସର ହେବା ହିଁ ହେଉଛି ମଣିଷ ହେବାର ପ୍ରକୃତ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ ସ୍କୁଲରେ ପାଠ ପଢ଼ାଇବା ଏବଂ ଅବସର ଗ୍ରହଣ କରିଥିବା ଗୋପବନ୍ଧୁ ପୃଷ୍ଟି ଭକ୍ତବନ୍ଧୁ ଶର୍ମା ବୀରେନ୍ଦ୍ର ପଟେଲ ଏବଂ ଲକ୍ଷ୍ମୀଧର ସ୍ୱାଇଁଙ୍କ ମାନପତ୍ର ସହ କୁପଢୋକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଅରବିନ୍ଦ ଖୁଣ୍ଟିଆ ଏବଂ ସଚିଦାନନ୍ଦ ନାୟକଙ୍କ ପରିବାର ବର୍ଗକୁ ସମ୍ମାନିତ କରାଯାଇଥିଲା ଶେଷରେ ସହକାରୀ ଶିକ୍ଷକ ଲୋକେଶ ବାଗ ଧନ୍ୟବାଦ ଅର୍ପଣ କରିଥିଲେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା ପରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଦ୍ୱାରା ସାଂସ୍କୃତିକ ଏବଂ ମନୋରଞ୍ଜନ ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏଥିରେ ଅଭିଭାବକ ଅଭିଭାବିକା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସମସ୍ତ ସହଯୋଗ କରିଥିଲେ ଯମନକିରାରୁ ଲିପନ ନାୟକଙ୍କ ରିପୋର୍ଟ ଏକେନ୍ ନ୍ୟୁଜ୍